ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଚାର, ଆଚାର ଶୁଣିଲେ ଖାଇବାକୁ ମନ ହୁଏ ନା? ଆଉ ଯଦି ମୁଁ ଆପଣଙ୍କୁ କହିବି, ଏ ଆଚାରକୁ ମୁଁ କେବଳ 10 ମିନିଟ୍ରେ ବନେଇକି ତିଆରି କରିଛି, ଯାହାକି ଖାଇବାକୁ ବହୁତ ଟେଷ୍ଟି। ରାଗ, ଲୁଣି, ଖଟା, ମିଠା ସବୁ ଟେଷ୍ଟ ଗୋଟେ ଆଚାରରେ। ଆଉ ଏ ଆଚାରରେ ନା ବେଶୀ କିଛି ମସଲାର ବି ୟୁଜ୍ ହେଇନି। କେବଳ ଦୁଇଟି ମସଲାରେ ଏ ଆଚାର ଏକଦମ ସୁପର ଟେଷ୍ଟି ବନିକି ତିଆରି ହେଇଛି। ତ ଚାଲନ୍ତୁ, ବିନା ଡେରି କରିକି ଏ ଆଚାରକୁ ବନେଇବାଟା ଷ୍ଟାର୍ଟ କରିଦେବା। ମୁଁ ଏଠାରେ ନେଇଛି କଞ୍ଚା ଆମ୍ବ। ଆମ୍ବକୁ ନା ଭଲ କରି ଧୋଇକି ସଫା କପଡ଼ାରେ ପୋଛି ନେବା ଆଉ ଏଭଳି ଭାବରେ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଏବେ ଆମ୍ବ ଆଚାର ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିରେ ମୁଁ ୟୁଜ୍ କରିଛି ଗୋଟେ ଚାମଚ ମେଥି ଓ ତା'ର 5 ଗୁଣା, ମାନେ କି 5 ଚାମଚ ସୋରିଷ। ଏ ଆଚାରରେ ନା ବସ୍ ଏ ଦୁଇଟି ହିଁ ମସଲା ବ୍ୟବହାର ହେଇଥାଏ, ଆଉ କିଛି ଦରକାର ନାହିଁ। ମେଥି ଆଉ ସୋରିଷକୁ ନା ଆମେ ପୁରା ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ବେଶୀ ଭାଜିବେନି। ବସ୍ ଏଭଳି ଭାବରେ ଦେଖିପାରୁଥିବେ, ସୋରିଷ ଫୁଟିବାରେ ଲାଗିଲାଣି, ମତଲବ ଆମର ମସଲା ତିଆରି ହେଇଗଲାଣି। ଥଣ୍ଡା କରିକି ଗୋଟେ ଦରଦରା ପାଉଡ଼ର ବନେଇକି ତିଆରି କରିନେବା। ଏବେ ଆମେ କାଟିକି ରଖିଥିବା ଆମ୍ବକୁ ନା ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେବା, ଯାହାକି ଦ୍ୱାରା କି ମିଳେଇବାରେ ସହଜ ହେବ। ପ୍ରଥମେ ଏଥିରେ ଦେଇଦେବା ଆମ ତିଆରି କରିକି ରଖିଥିବା ମସଲା, ତା ସହିତ 3 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାକି ଟେଷ୍ଟ ଆଉ କଲର୍ ଦୁଇଟାକୁ ଯାକ ବାଲାନ୍ସ କରିଥାଏ। ତା ସହିତ ମୁଁ ଦେଲି ଅଧା ଚାମଚ ହେଙ୍ଗୁ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ପରେ ମୁଁ ଏଠାରେ ଦେଲି ଗୁଡ଼। ମୁଁ ଏଠାରେ 1/4 କପ୍ ଗୁଡ଼ର ବ୍ୟବହାର କରିଛି। ଆପଣ ଆମ୍ବର ଖଟା ଉପରେ ଗୁଡ଼ର ବ୍ୟବହାର କରିବେ। ଯଦି ଆପଣଙ୍କ ଆମ୍ବ ଟିକେ ଖଟା ଥିବ, ତ ଆପଣ ଏଠାରେ ଆଉ ଟିକେ ମଧ୍ୟ ଗୁଡ଼ର ବ୍ୟବହାର କରିପାରିବେ। ପରେ ଲାଷ୍ଟରେ ଦେବା ଏଠାରେ ଆମେ ଲୁଣ। ମୁଁ ଏଠାରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେଲି। ଲୁଣ ଦେଲା ପରେ ମଧ୍ୟ ସବୁଯାକ ଜିନିଷକୁ ଭଲ କରି ମିଳାଇ ନେବା। ମୁଁ ଏଠାରେ ଲଙ୍କା ଗୁଣ୍ଡ ଦେବା ଭୁଲି ଯାଇଥିଲି, ତ ଏହାକୁ ଲାଷ୍ଟରେ ଆଡ଼୍ କରିଦେଇଛି। ସବୁଯାକ ଜିନିଷ ମିଶିଗଲା, ଏହାକୁ ସାଇଡ଼ରେ ରଖିଦେବା। ଚାଲନ୍ତୁ, ଏଠାରେ ଅଏଲ୍କୁ ଗରମ କରିନେବା। ମୁଁ ଏଠାରେ ସୋରିଷ ତେଲର ବ୍ୟବହାର କରୁଛି। ଆପଣ ଆଚାରରେ ଯେଉଁ ତେଲ ପସନ୍ଦ କରନ୍ତି, ସେ ତେଲର ବ୍ୟବହାର କରିପାରିବେ। ସୋରିଷ ତେଲକୁ ନା ପ୍ରଥମେ ହାଇ ଫ୍ଲେମ୍ରେ ଭଲ କରି ଗରମ କରିନେବା। ପରେ ଫ୍ଲେମ୍କୁ ବନ୍ଦ କରିଦେଇକି ହାଲକା ଥଣ୍ଡା କରିନେବା। ତେଲ ନା ହାଲକା ଥଣ୍ଡା ହେଇଗଲେ ଏଥିରେ ଦେବା ଗୋଟେ ଚାମଚ ସୋରିଷ ଆଉ କେତୋଟି ଶୁଖା ଲଙ୍କା। ପୁରା ଥଣ୍ଡା କରିବେନି। ଯେତେବେଳେ ନା ତେଲ ଗରମ ଥିବ, ମାନେ ହାଲକା ଗରମ ଥିବ, ସେ ସମୟରେ ଆଚାରରେ ଆମେ ତେଲକୁ ଦେଇଦେବା। ହାଲକା ଗରମ ତେଲ ଦେଲେ କାଣା ହେବ କି, ଆମ ଆଚାରରେ ଯେଉଁ ମସଲା ଦେଇଛୁ, ସେ ମସଲା ଯାକ ବି ହାଲକା କୁକ୍ ହେଇଯିବ। ଆପଣ ଚାହିଁଲେ ଏ ଆଚାରକୁ ଏବେ ସାଙ୍ଗେ ସାଙ୍ଗେ ବି ଖାଇପାରିବେ। କିନ୍ତୁ ଯଦି ଏହାକୁ ଆମେ 4-5 ଘଣ୍ଟା ପାଇଁ ଢାଙ୍କିକି ଛାଡ଼ିଦେବା ନା, ତ ଆଚାରରେ ସବୁଯାକ ବୋଲେ ଆମ୍ବରେ ସବୁଯାକ ମସଲା ଭଲ କରି କୋଟ୍ ହେଇଯିବ, ଆମ୍ବ ହାଲକା ସିଝିଯିବ, ଯାହାଦ୍ୱାରା କି ଖାଇବାକୁ ଆହୁରି ଟେଷ୍ଟ ଲାଗିଥାଏ। ଯଦି ଆପଣମାନେ ଚାହିଁବେ, ତାକୁ ଇନଷ୍ଟାଣ୍ଟ ବନେଇକି ବି ଖାଇପାରିବେ। ମୁଁ ଏଠାରେ ନା ଓଭରନାଇଟ୍ ପାଇଁ ଆଚାରକୁ କଭର୍ କରିକି ଛାଡ଼ି ଦେଇଥିଲି। 4ରୁ 5 ଘଣ୍ଟା ଏନଫ୍। ଢକ୍କନ ଖୋଲିଲା ପରେ ଆପଣମାନେ ଦେଖିପାରିଥିବେ, ଅଏଲ୍ଟାକ ସବୁ ଉପରକୁ ଆସିଗଲାଣି ଆଉ ଆଚାର ଆମର ତିଆରି ହେଇଗଲାଣି। ଏ ଆଚାର ନା ବନେଇବାଟା ଯେତେ ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏ ଆଚାରକୁ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି 1-2 ହପ୍ତା ରଖିପାରିବେ। ଆଉ ଯଦି ବହୁତ ଦିନ ଆପଣଙ୍କୁ ଷ୍ଟୋର୍ କରିବାର ଅଛି, ତାହାକୁ ଆପଣ 2 ଦିନ ଖରାରେ ରଖିକି ଷ୍ଟୋର୍ କରିବେ, ଯାହାଦ୍ୱାରା କି ଆଚାରର ସେଲ୍ଫ ଲାଇଫ୍ ବଢ଼ିଯାଇଥାଏ। ଆଚାରକୁ ବନାନ୍ତୁ, ରୁଟି, ପରାଠା ଆଉ ଭାତ ସହିତ ଏନ୍ଜୟ କରନ୍ତୁ।